ଆଉ ଜାଲ ନାହିଁ ଗୋଟେ ଆଉ ଗୋଟେ ଜାଲ ଥିଲେ ଭଲ ଆଉ ଗୋଟେ ଜାଲ ନାହିଁ ଏଇଟା ଜାଲଟା ଭଲ ବାହାର କରିବାକୁ ପଡ଼ୁଛି ଆଉ ଗୋଟେ ଜାଲ ଥିଲେ ପକେଇ ମାରିବ ଦେଖନ୍ତୁ ନହେଲେ ଏଇଠି ପୁରା ଦି କାନି ଆଇଛି ପୁରା ଗଲା ତମେ କଥା ବନ୍ଦ କର ମୁଁ ସାଥିରେ ଆସ ବହୁତ ବଡ଼ ବାଘଟା ହେଇଛି। ଆମେ ଆମ ଜୀବନ କାଳରେ ପ୍ରଥମ ଥର ଆମେ ଏଇ ପାହାଡ଼ରେ ଆମେ ଦେଖୁଛୁ ବାଘ। ପୂର୍ବରୁ ଆମେ ଶୁଣି ଆସୁ ଯେ ବହୁତ ବଡ଼ ବଡ଼ ସାପ ଆମେ ଏଇଟା ଅଛି ପଛରେ ଜେସିବି ମାଡ଼ି ପଳେଇ ଆସିଲାଣି। ଆମେ ଆମକୁ ସମସ୍ତଙ୍କୁ ଡର ଲାଗୁଛି। ବାଘ ଘାସରେ ପଡ଼ିଛି ମନ ନାହିଁ, କିନ୍ତୁ କେତେବେଳେ ସିଏ ଖସି ଯାଇପାରେ ସମସ୍ତଙ୍କର ଡର ମଜାରେ ସମସ୍ତେ ଦେଖୁଛନ୍ତି ମନ ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ମନରେ ଡର ଅଛି ଯେ ଏଇଠି ବାଘ କାହାକୁ ଖାଇଦେବ କ'ଣ ହେଇଯିବ। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କେହି ଗୋଟେ ସଚେତନ ରଖୁନାହାନ୍ତି। ଏଇଟା ଚିତା ବାଘ, ମୁଁ ନିଜ ଆଖିରେ ଆଜ୍ଞା ଦେଖି ଆସିଲି, ବହୁ ବେଶୀ ଦୂରରୁ ବି ଦେଖିନି। ବହୁତ ବଡ଼ ବାଘଟେ ହେଇଛି, କିଛି ନହେଲେ ଆମର ଅଣ୍ଟା ଯାଇ ହବ ବାଘଟି ପୁରା। ତାହେଲେ କେଉଁଠୁ ଆସିଲା ବୋଲି ଅନୁମାନ କରାଯାଏ? ଆମର ଏଇ ଜଙ୍ଗଲରେ ଅଛି, ଯେଉଁଟାକି ଆମକୁ ଜଣାପଡ଼ୁନି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ରାତି ଅଧରେ କେହି ବି ବାହାରି ପଡ଼ୁଛନ୍ତି, କେହି ବି ବୁଝିପାରୁନାହାନ୍ତି। ଛୋଟ ଛୁଆକୁ ଧରି ବାହାରି ପଡ଼ିବା ବାଇକ୍ରେ ପଳେଇବା, କିନ୍ତୁ ବାଘ ଅଛି, ନଥିଲେ ଜଙ୍ଗଲରେ ଆଜି ଆମେ ଦେଖିବା ପାଇଲେ କେମିତି? ଆମେ ଏଥିପାଇଁ ଏତିକି